भाई ଏବେ ଆମେ ଦି ଜଣ ଅଟୋରେ ପଳେଇଛୁ ମୋ ସାଙ୍ଗ ଆଉ ମୁଁ କିଛି ଗୋଟେ ସ୍ପେଶାଲ ଅଛି ଏବେ ତମମାନଙ୍କୁ କହିବି ନା 31 ଦିନ ତମ ସମସ୍ତେ ଜାଣିପାରିବେ ଠିକ ଅଛି ତ ଏବେ ଯାଉଛୁ ଆମ ଅଟୋରେ ଦେଖ ମୁଁ ଅଟୋରେ ଓହ୍ଲେଇକି କଥା ହଉଛି ଠିକ ଅଛି ତ ଆମ ଅଟୋରେ ଓହ୍ଲେଇଲା ପରେ ଆମେ ଦେଖ କଥା ହବା ଠିକ ଅଛି ସେ ସ୍ପେଶାଲଟା କଣ ଜାଣିପାରିବ ଭାଇ ମୁଁ ଏବେ ଆଇଛି 6 କିଲୋମିଟର ଦୂର ଆଇଛି ମୋ ମତଲବ ମୋ ଜାଣିପାରୁଥିବ ମୋ ଗାର୍ଲଫ୍ରେଣ୍ଡର ବର୍ଥଡେ ଅଛି 31ରେ ମୁଁ ତାକୁ କହିନି ଆସି ମୋତେ କଲ୍ କରିଥିଲା ମୁଁ କହିଲି ନା ମୁଁ ଆସିଲି ବାଣ ନେବାକୁ ଆସିଥିଲି ମତଲବ $100 ନେବାକୁ ଆସିଥିଲି ଏ ଢଗାଟା ପଳେଇ ଆସିଛି ଏବେ କିଛି ତ ଭାଇ 31 ଦିନ ପୁରା ବୋବାଲ ହବ ଠିକ ଅଛି ତମକୁ ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି କ'ଣ ହବ କେଉଁଭଳିଆ ଫାଟୁଛି ମୁଁ ତ ମତଲବ ଦେଖି ତ ବଢ଼ିଆ ଲାଗୁଛି ଲୁକ୍ଟା ମୁଁ ଜାଣିପାରୁଥିବ ମାନେ କେତେ ଲମ୍ବା ଦେଖ ହେ ଦେଖ ଗୋଡ଼ ଅଧା ତ ଦେଖିବା 31 ଦିନ କ'ଣ ଫାଟୁଛି ତମେ ସମସ୍ତେ ପ୍ଲିଜ୍ ଟିକେ ସପୋର୍ଟ କର ଠିକ ଅଛି ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି କେମିତି ଫାଟୁଛି କ'ଣ ହେଉଛି ଆଉ ଭିଡ଼ିଓଟା ଟିକେ ଭଲସେ ଏଡିଟିଂ କରି ମୁଁ ଇନଷ୍ଟାରେ ପୋଷ୍ଟ କରିବି ଆଉ ୟୁଟ୍ୟୁବ ସର୍ଟସରେ ବି ପୋଷ୍ଟ କରିବି ସବସ୍କ୍ରାଇବ କରି ଭିଡ଼ିଓ ଦେଖିବା ପାଇଁ ଠିକ ଅଛି ଦେଖିପାରୁଥିବ ଗୋଟେ ବଡ଼ ଷ୍ଟୋର ପଳେଇଛି ଭାଇ ମୁଁ ଆମ ସେ ଜାଗାରେ ଏତେ ଭଲ ଷ୍ଟୋର ଥିଲା ମୁଁ ଗଲି ନା ମୁଁ ଏକାଥରେ ଷ୍ଟୋର ଯେ ଡାଇରେକ୍ଟ ମାଲ ଉଠିବା ତେଣୁ ମୁଁ ଷ୍ଟୋର ପଳେଇଥିଲି ଏବେ ଆମେ ଗାଡ଼ିକି ଟିକେ ଅପେକ୍ଷା କରିବା ଗାଡ଼ି ନାହିଁ ଗାଡ଼ିକି ଆମେ ଅପେକ୍ଷା କରିଛୁ ଅଟୋ ଫଟୋ ଯାହା ଆସିଲେ ବସ୍ ଆସିଲେ ଆମେ ପଳେଇବୁ ଏଖିନା ମୋ ସାଙ୍ଗ ଆସିଥିଲା ଦେଖ ମୁଁ ତ ମୁଁ ତ ଭାଇ ମୁଁ ତ ତାମିଲ ତେଲୁଗୁ ଫେଲୁଗୁ କିଛି ଜାଣିନି ମୋ ସାଙ୍ଗ ସବୁ ଜାଣିଛି କଥା ତ କରି ଆଇଲା ମୁଁ ତ ଜାଣିନି ହିନ୍ଦୀ ତ ଜାଣିପାରିବିନି ଆଉ ତ ଦେଖାଯାଉ ଗାଡ଼ି ହେଲେ ଯିବା ରୁମ୍ରେ ଯାଇ କଥା ହେବା ଠିକ ଅଛି ଭାଇ ଏବେ ମୁଁ ଅଟୋରେ ବସିଯାଇଛି ମୋ ସାଙ୍ଗ ବସିଛି ଆଗରେ ବହୁତ ସମୟ ପରେ ଅଟୋ ମିଳିଲା ବାଣ ଥୁଆ ହେଇଛି ଯାଉଛୁ ଇଏ ଭିଡ଼ିଓଟା ମୁଁ 31 ଦିନ ପୋଷ୍ଟ କରିବି କାରଣ କାଲି ଯଦି ମୁଁ କରିଦେଲି 30 ତାରିଖରେ ତ କିଛି ଲାଭ ହବନି ସ୍ପେଶାଲର ଠିକ ଅଛି ଏବେ ମୁଁ ଯାଉଛି ରୁମ୍ ପ୍ରତି ଯାଉଛି ରୁମ୍ ଗାଡ଼ିରେ ଓହ୍ଲେଇ ସାରି କଥା ହେବା ସାଉଣ୍ଡ ଜୋର ହେଉଛି ଗାଡ଼ି ଫାଡ଼ି ଯାଉଛି ଅଟୋରେ ପ୍ରବଳ ସାଉଣ୍ଡ ହେଉଛି ଠିକ ଅଛି ଏବେ ଆମେ ଅଟୋ ଓହ୍ଲେଇ ରୁମ୍ ପାଖକୁ ପଳେଇ ଆସିଲୁଣି ଆମ ରୁମ୍ ଏଇଟା ଆମ ରୁମ୍ ଭାଇ ଆଜି ଜମା ରେଷ୍ଟ କରିହେଲା ନା କାମ ବି ଟିକେ ହେଇଥିଲା ଆଜି ଏତେ ଅର୍ଡର ବି ନଥିଲା ତ ରେଷ୍ଟ କରିନି ଯାଉଛି ଅଧଘଣ୍ଟା ଟିକେ ରେଷ୍ଟ କରିଦେବା ରାତିକି ଫଟୋ ଦେଖିବା କୋଉ ଭଳିଆ ଅଛି ମାନେ ପଛରେ ବହୁତ କିଛି କରିଥିଲା ନା ମୁଁ ଜାଣିଛି ହେଲା ରାତିକି ଫଟୋ ଦେଖିବା କୋଉ ଭଳିଆ ଫାଟୁଛି ଟିକେ ଶୋଇ ପଡ଼ିଆ ରାତି ଦେଖା ହବ ଠିକ ଅଛି मोमोज Safi. हाँ